ମାଲଗିରି ସିନେମାର ଆଣ୍ଡ ରାମ ସିନେମାର ଟ୍ରିଲର କେବେ ଆସିବ। ତ ଫାଇନାଲି ଆପଣ ଜାଣିଛନ୍ତି ମାଲଗିରି ସିନେମା ଟିଜର ଆସିଯାଇଛି ଆଉ ରାମ ସିନେମାରେ ଭଲସେ ଗ୍ଲିମ୍ପସ ଆସିଯାଇଛି, ବଟ୍ ଫାଇନାଲି ଦିଜଣଙ୍କ ଟ୍ରିଲର କେବେ ଆସିବ। ତ ଆପଣ ବୁଝିପାରୁଥିବେ କୌଣସି ପ୍ରକାର ସୋସିଆଲ ମିଡ଼ିଆରୁ କିନ୍ତୁ ଇଆର ଖବର ଆସିନି ଯେ ଟ୍ରିଲର କେବେ ଆସିବ, ବଟ୍ ମୁଁ ଆପଣଙ୍କୁ କିନ୍ତୁ ଗୋଟେ ନ୍ୟୁଜ୍ କହିମି, ତା ଭିତରେ ଆପଣ ବୁଝିପାରିଯିବେ ମାଲଗିରି ଆଉ ରାମ ସିନେମା ଟ୍ରିଲରଟା କେବେ ଆସିପାରିବ। ଆଉ ମୋର ଏଇ ଭିଡ଼ିଓଟା ଶୁଣିବା ପରେ ଆପଣ ନିଜେ ମାନେ ବୁଝିପାରିବେ ଯେ ନହ ଆସିପାରେ, 99% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କିନ୍ତୁ ମୁଁ ଯେ ଡେଟ୍ଟା କହିମି ସେ ଡେଟ୍ରେ ହିଁ ଆସିପାରେ। ଗୋଟେ ଦିନରେ କିନ୍ତୁ ଦୁଇଟା ସିନେମା ଟ୍ରିଲର ଆସିପାରିବନି, କାହିଁକି ଜାଣିପାରୁଛନ୍ତି ଗୋଟେ ଦିନରେ ଦୁଇଟା ଟ୍ରିଲର ଆସିନି କିନ୍ତୁ ଟିକେ ମାନେ ଟିକେ କି ହୁଏ ଭିୟୁଆର୍ସ ଟିକେ କମ୍ ହେଇଯିବ, ବା ସେରକମ ଭାବରେ କିନ୍ତୁ ଭଲ କିନ୍ତୁ ହୋଇ ପାରିବନି। ହୁଏତ ମାଲଗିରି ଭଲ କଲେକ୍ସନ ଭ୍ୟୁଜ୍ ହେବ ବା ରାମ ହେଇପାରିବ, ଦୁଇଟାକୁ ଗୋଟେ ଦିନରେ କରା କିନ୍ତୁ ଆକ୍ଚୁଆଲି ଠିକ୍ ନୁହେଁ, ଓଡ଼ିଆ ସିନେମା ଉପରେ କିନ୍ତୁ ଖରାପ ପ୍ରଭାବ କିନ୍ତୁ ପଡ଼ିବ। ଯାହା ବି ହେଉ, ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା କିନ୍ତୁ ପର୍ବର ଅଛି, ଫାର୍ଷ୍ଟ ବିଶ୍ୱକର୍ମା ପୂଜା, ସେକେଣ୍ଡ ଗଣେଶ ପୂଜା, ବୁଝିପାରୁଛନ୍ତି କେଉଁ ଦିନରେ ଆସିବ ରାମ ସିନେମାର ଟ୍ରେଲର। ମଲଗିରି ତ ମୋଟାମୋଟି ଠିକ୍ଠାକ୍ ଗ୍ଲିମ୍ପସ ଟିଜର ଆସୁଛି, ବଟ୍ ରାମ ସିନେମାର ଅଫିସିଆଲି ଟ୍ରେଲର କେବେ ଆସିବ? ୟେସ୍, ମୁଁ ତାରି ଆପଡ଼େଟ୍ ଆଜି ଦେମି, ବା ମୁଁ ଜାଣିପାରୁଛନ୍ତି ମୁଁ ବହୁତ ଟିକେ ଲେଟ୍ରେ ମାନେ ଟିକେ ମୁଁ ଭିଡ଼ିଓ ଟିକେ ବି ଆସୁଛିନି, ଟିକେ ମୁଁ ବିଜି ଅଛି କାମରେ, ଓକେ ତ ଆସିବ ଭିଡ଼ିଓ କଣ୍ଟିନ୍ୟୁଆସଲି ଆସିବ। ବଟ୍ ରାମ ସିନେମାଟାର ଅଫିସିଆଲି ଟ୍ରେଲର କେବେ ଆସିବ ଏଇ ଲାଗି ମୋତେ ବହୁତ ଲୋକମାନେ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି, ଫେସବୁକ୍ ପେଜ୍ରେ ମେସେଜ କରୁଛନ୍ତି, ଆଉ ହଁ ଯାହା ମେସେଜ କରି ନ ପାରୁଛନ୍ତି ତାଙ୍କୁ ମୁଁ କହିବି ମୋ ଡେସ୍କ୍ରିପ୍ସନ୍ ଆଗେ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଆପଣ ମୋ ହାତରେ ମେସେଜ କରିପାରିବେ, ମୋତେ ଫଲୋ କରିପାରିବେ। ତ ଫାଇନାଲି ଅରିନ୍ଦମ ଭାଇ ବହୁତ ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି ରାମ ସିନେମାଟାକୁ ଲେଖି, ଯେଉଁଟା ଜବରଦସ୍ତ ଗୋଟେ ଫାଇଟିଂ ଆକ୍ସନ୍ ସିନେମା ହେବାକୁ ଯାଉଛି, ସେଇଟା ବାଇଲାଙ୍ଗୁଏଜ୍ ଫିଲ୍ମ ହେବାକୁ ଯାଉଛି, ବେଙ୍ଗଲି ଆଣ୍ଡ ସେମ୍ ଟାଇମ୍ ସେମ୍ ଡେଟ୍ରେ କିନ୍ତୁ ଓଡ଼ିଆରେ, ବେଙ୍ଗଲି ଆଣ୍ଡ ଓଡ଼ିଆରେ ଦୁଇଟା ଲାଙ୍ଗୁଏଜ୍ରେ କିନ୍ତୁ ବାଇଲାଙ୍ଗୁଏଜ୍ ଫିଲ୍ମ ହିସାବରେ ସେଇଟା କିନ୍ତୁ ରିଲିଜ୍ ହେବାକୁ ଯାଉଛି, ଯାହା ନା ରାମ। ତ ଏଇ ସିନେମାଟାର ଅଫିସିଆଲି ଟ୍ରେଲର କେବେ ଆସିବ? ଦେଖନ୍ତୁ, ଅଫିସିଆଲି ଟ୍ରେଲର ତ ଆସିବ ମୁଁ ଜାଣେ, କାହିଁକି ନା ଏଇ ସିନେମାଟାର ବହୁତ ମେକର୍ସ ମାନେ ବହୁତ କିଛି ଚଳୁଛନ୍ତି, ବଟ୍ ଫାଇନାଲି କେବେ ଆସିବ ଡେଟ୍ଟା କେବେ? ଦେଖନ୍ତୁ, ଡେଟ୍ ଏହାର ଅଫିସିଆଲି କୌଣସି ପ୍ରକାର ହିରୋ ବା ହିରୋଇନ୍ କେହି ବି ଅପଡେଟ୍ ଦେଇନି, ବଟ୍ ହିରୋଇନ୍ କିନ୍ତୁ ବହୁତ ଫେସବୁକ୍ ପେଜ୍ରେ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ କିନ୍ତୁ ସିନେମାର ପୋଷ୍ଟର କିଛି ଅପଡେଟ୍ ଦେଉଥିଲେ, ସେଠୁ କିଛି ହାଲକା ସୋର୍ସ ନୁହଁ ମୁଁ ଯେଉଁଟା ଶୁଣିପାଇଛି ସେଇଟା ଯେ ଦର୍ଶନ୍ତୁ ଯେ ଗଣେଶ ପୂଜାରେ କିନ୍ତୁ ଏ ସିନେମାଟାର ଟ୍ରେଲର ଆସିବ, ମୁଁ କିନ୍ତୁ ବହୁତ ଦିନ ହିଁ କହୁଛି। ହଇ ବିଶ୍ୱକର୍ମା ପୂଜା ଦେଖନ୍ତୁ ଦୁଇଟା ଅଛି, ବିଶ୍ୱକର୍ମା ପୂଜା ପରେ ଦିନ କିନ୍ତୁ ଗଣେଶ ପୂଜା ଅଛି, ଆଇ ଥିଙ୍କ ଗଣେଶ ପୂଜାରେ ଆସିବ, କାହିଁକି ଆପଣ ଜାଣିଛନ୍ତି ତ ଅରିନ୍ଦ ଭାଇଙ୍କର ସିନେମା କିନ୍ତୁ ଗଣେଶ ପୂଜାରେ ରିଲିଜ୍ ହିଁ ହେଉଥାଏ, ବଟ୍ ଏ ବର୍ଷ ଫାଇନାଲି ଆସିପାରୁଛିନି, ସେଇଥିପାଇଁ ଆଇ ଥିଙ୍କ ଗଣେଶ ପୂଜାରେ ହିଁ ସିନେମାଟା ଟ୍ରେଲରଟା ଆସିବ, ଫାଇନାଲି ସିନେମା ନ ଆସିପାରୁ ବଟ୍ ଟ୍ରେଲର ଆସିବ ଆଇ ଥିଙ୍କ। ଆଣ୍ଡ ବିଶ୍ୱକର୍ମା ପୂଜାରେ ଆଇ ଥିଙ୍କ ମାଲଗିରି ସିନେମାଟା ଟ୍ରେଲର ଆସିପାରେ, ଏଇଟା ମୋର ଓପିନିଅନ୍ ଥିଲା। ଓକେ, କାହିଁକି ଜାଣୁଛନ୍ତି ଯେ ଦଶହରାରେ ସିନେମାଟା ରିଲିଜ୍ ହେବ, ମାନେ ଆଉ ଗଣେଶ ପୂଜା ପରେ ଆଉ ଦଶହରାକୁ ଗୋଟେ ମାସ ଡେରି ଅଛି, ଆଣ୍ଡ ଜାଣିଛନ୍ତି ଗୋଟେ ସିନେମା ଯଦି ଭଲ ହିଟ୍ କରିତେ ହୁଏ ତାହେଲେ ତାକୁ ପ୍ରମୋସନ୍ ଟ୍ରାଜେଡ଼ିଟାକୁ ଭଲକି ମେଣ୍ଟେନ୍ କରିତେ ହେବ, ଆଉ ପ୍ରମୋସନ୍ ଭଲ ପ୍ରମୋସନ୍ ଟ୍ରାଜେଡ଼ି ଭଲସେ ମେଣ୍ଟେନ୍ ମିନ୍ସ ଗୋଟେ ସିନେମା ତାର ଗୋଟେ ମାସ ପୂର୍ବରୁ ହିଁ ଟ୍ରେଲର କିନ୍ତୁ ରିଲିଜ୍ କରିବା ଦରକାର, ଆଉ ଏଭ୍ରି ୱିକ୍ରେ ତାର ଗୋଟେ ଲେଖା ଗୀତ ରିଲିଜ୍ କରିବା ଦରକାର, ଏଇଟା ଗୋଟେ କମର୍ସିଆଲି ଫିଲ୍ମକୁ ହିଟ୍ କରିବା ପାଇଁ ତାର ଗୋଟେ ପ୍ରମୋସନ୍ ଟ୍ରାଜେଡ଼ି, ସେଇଟାକୁ ଯଦି ମେଣ୍ଟେନ୍ କରାହୁଏ ସିନେମା କିନ୍ତୁ ଭଲସେ ବକ୍ସ ଅଫିସ୍ କଲେକ୍ସନ୍ କରିବ। ତ ଏଇଟା ଥିଲା ମୋର ଓପିନିଅନ୍ ଆବାଉଟ୍ ମାଲ୍ୟଗିରିକୁ ଲେଖି ଆଉ ରାମକୁ ଲେଖି ଫାଇନାଲି। ଓକେ, ତ ଆପଣଙ୍କ କି ଓପିନିଅନ୍ ଅବଶ୍ୟ କମେଣ୍ଟ କରି କହିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଟେକ୍ କେୟାର, ବାଏ ବାଏ।